ଶୁଣନ୍ତୁ, ଯଦି ନବୀନ ବାବୁ ସତରେ ନିଜକୁ ଜଗନ୍ନାଥର ବଡ଼ ଭକ୍ତ ଭାବୁଛନ୍ତି, ତାହେଲେ ସେ ରତ୍ନଭଣ୍ଡାର ଖୋଲନ୍ତୁ ଆଉ ରତ୍ନଭଣ୍ଡାର ମରାମତି ପାଇଁ ଆଜ୍ଞା ଅନୁମତି ଦିଅନ୍ତୁ। ରତ୍ନଭଣ୍ଡାର ଖୋଲିବା ଦରକାର। ନିଶ୍ଚିନ୍ତ ରୂପରେ ଯେତେବେଳେ 4.5 କୋଟି ଓଡ଼ିଆଙ୍କର ଭଗବାନ ଜଗନ୍ନାଥ, କିନ୍ତୁ ଏ ସରକାର ଯେ କି ଜୟ ଜଗନ୍ନାଥ କହି ସବୁବେଳେ ଲୋକଙ୍କୁ ଭୂଆଁ ବୁଲାଉଛନ୍ତି, ସେ ସରକାର ଆଜି ରତ୍ନଭଣ୍ଡାର ଯେବେ 2018 ମସିହାରେ ଖୋଲିଥିଲା, ବହୁତ ସାରା ମିଛ କହି ଲୋକଙ୍କୁ ଠକେଇଥିଲା। ପୂର୍ବଥର 1988 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ତା ରେକର୍ଡ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ 2018 ମସିହାରେ ଖୋଲାଗଲା, ଗୁଡ଼େ ଭୂଆଁ ମାନେ ମିଛ ସତ କହି ଯେଉଁ ଲୋକମାନଙ୍କୁ ଭୂଆଁ ବୁଲାଇଥିଲେ, କିନ୍ତୁ ଆଜି ମଧ୍ୟ ସେ ଲୋକମାନେ ସେଇ ବିଶ୍ୱାସରେ ଅଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ସରକାର ଆଜି କିଛି ଚାହୁଁନାହିଁ, କିଛି କରୁନାହିଁ, ଖାଲି ବାହାର ପ୍ରକଳ୍ପ ଡିଜାଇନକୁ ଡେଭଲପ୍ କଲେ କ'ଣ ହବ? ତେ ରତ୍ନଭଣ୍ଡାର ମହାପ୍ରଭୁଙ୍କର ସୁନା ରୂପା ଅଛି, ଚୋରି ହେଇଯାଉଛି, ସେତେବେଳେ ଦାୟୀ କିଏ ରହିବ? ସେ ଖୋଲିବା ଦରକାର। ଏବଂ ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ଗୋଟେ ଛୋଟିଆ ଦୋକାନଟେ କରୁଛେ, ସକାଳେ ଉଠିକି ରାତିରେ ତାର ହିସାବ ପତ୍ର କରୁଛେ, ତେଣୁ ନିୟମ ଅନୁସାରେ ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲିକି ଅଡିଟ୍ ହେବା ଦରକାର। ସବୁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ମଧ୍ୟରେ ଅଡିଟ୍ ହେଉଛି, ସବୁ ଜାଗାରେ ଅଡିଟ୍ ଅଛି। ଅଡିଟ୍ଟା କ'ଣ ବି କରାଏ? ଲୋକଙ୍କ ଆଗରେ ତଥ୍ୟ ଦେବା ପାଇଁକା। ଯଦି ଆପଣ ଅଡିଟ୍ କରନ୍ତି, ନିଶ୍ଚିତ ଭାବରେ ଆପଣ ଚୋରି କରୁଛନ୍ତି। ଆଉ ଯଦି ଚୋରି କରୁଛନ୍ତି, ତାହେଲେ ତ ପୁଣି ତାହେଲେ ତ ଜଗନ୍ନାଥ ମହାପ୍ରଭୁ ହିଁ ତାର ନିଶ୍ଚିତ ଭାବେ ନ୍ୟାୟ କରିବେ, କାହିଁକି ଇଏ ଆଡମିନିଷ୍ଟ୍ରେସନ ଯେଉଁଭଳି ଭାବରେ କରୁଛି, ଏଠି ସେ ଆଜ୍ଞା ନ୍ୟାୟ ଦେବନି, ଓଲଟ ଆଉ ସେ ମାନେ ଏଟାକୁ ଘଣ୍ଟ ଘୋଡ଼େଇ ଘୋଡ଼ି ଚାଲିବ। ଓକେ, ଯେଉଁ କଥା ଆସୁଛି ପ୍ରତାପ ଜେନା ବି ସେ ବି ଠକି ଠକି ଗଲେ, ଏବେ ଜଗନ୍ନାଥ ସାରଙ୍କ ରିଆକ୍ସନ୍ ଆପଣ ଶୁଣୁଥିବେ ଯେ ସରକାର ତର୍ଜମା କରୁଛନ୍ତି, ସରକାର ଦେଖୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଚାହିଁଲେ ଖୋଲିବ, ଇଏ ସବୁ ଦେଖନ୍ତୁ ଆଜ୍ଞା, ଇଏ ସବୁ କେବଳ ବାହାନାବାଜି। ଶୁଣନ୍ତୁ, ଯଦି ନବୀନ ବାବୁ ସତରେ ନିଜକୁ ଜଗନ୍ନାଥର ବଡ଼ ଭକ୍ତ ଭାବୁଛନ୍ତି, ତାହେଲେ ସେ ରତ୍ନଭଣ୍ଡାର ଖୋଲନ୍ତୁ ଆଉ ରତ୍ନଭଣ୍ଡାର ମରାମତି ପାଇଁ ଆଜ୍ଞା ଅନୁମତି ଦିଅନ୍ତୁ। ରତ୍ନଭଣ୍ଡାର ଖୋଲିବା ଦରକାର, ଦରକାର ଖୋଲିବା ଠକୁଛନ୍ତି। ଗୋଟେ କଥା ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବି ଯେ ସାରା ଓଡ଼ିଶାରେ ପାଣ୍ଡିଆ ବାବୁଙ୍କ ନାଁ ନେଇକିରି ଭାରି ଓଲା ହେଉଛି। ସମସ୍ତେ ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ପାଣ୍ଡିଆ ଚଲାଉଛନ୍ତି ବର୍ତ୍ତମାନ ଆମ ଓଡ଼ିଶାକୁ। ଏଠି କଥା ଉଠୁଛି, ଯଦି ପାଣ୍ଡିଆ ସାର ପ୍ରତ୍ୟେକ ଶନିବାର ଶ୍ରୀଜଗନ୍ନାଥ ମନ୍ଦିର ଚାରିପଟର କରିଡର ନିର୍ମାଣ ନିରୀକ୍ଷଣ କରିବା ପାଇଁ ଆସୁଥିଲେ, ତାହେଲେ ଆଜି ସେଇ ପାଣ୍ଡିଆ ସାର ହେଉଛନ୍ତି ଆମର 5T। ସେ 5T ଆମେ ଅନୁରୋଧ କରୁଛୁ ଏବଂ ହାଇକୋର୍ଟକୁ ମଧ୍ୟ କହୁଛୁ, ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ 5T ଅନୁସାରେ ଏଠି ଇନ୍ସପେକ୍ସନ କରାଯାଉ, ଶ୍ରୀମନ୍ଦିର ପ୍ରଶାସନର ପ୍ରତ୍ୟେକ କାର୍ଯ୍ୟ ତଦାରଖ କରାଯାଉ, ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହଉ, ଏ ବଡ଼ ନିବାନ ସିବିଆଇ ତଦନ୍ତ, ରତ୍ନଭଣ୍ଡାର ଖୋଲିବା ଦରକାର ନିଶ୍ଚୟ। କାହିଁ ଖୋଲାଯାଉନି ସେଇଟା ଆମେ କହିପାରିବୁ ଆଜ୍ଞା? କାହିଁ ଆଜି ଆଜି ରାଜ୍ୟ ସରକାର କହୁଛନ୍ତି ଆଜ୍ଞା ଆମେ ଚାହୁଁଛୁ, କିନ୍ତୁ ରତ୍ନଭଣ୍ଡାର ବର୍ତ୍ତମାନ ଖୋଲାଯାଉ ଏବଂ ରକ୍ତଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ ତାହାକୁ ବର୍ତ୍ତମାନ ତର୍ଜମା କରାଯାଉ, ଏବଂ କେତେ ଅଳଙ୍କାର ରହିଥିଲା ଆଉ କେତେ ଅଳଙ୍କାର ଆଜିକା ଦିନରେ ରହିଛି ତାର ବର୍ତ୍ତମାନ ଗୋଟେ ବର୍ତ୍ତମାନ ସାରା ପବ୍ଲିକ କରାଯାଉ, ଜାଣନ୍ତୁ ଲୋକ ବର୍ତ୍ତମାନ ପ୍ରତ୍ୟେକ ଜଗନ୍ନାଥ ଭକ୍ତ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର କେତେ ସୁନା ଥିଲା, ଏବେ କେତେ ସୁନା ଅଳଙ୍କାର ରହିଛି ତାକୁ ବର୍ତ୍ତମାନ ଜାଣିବା ପାଇଁକା।